ସବୁବେଳେ ପୂଜା ହେଉଛି। ଆଜି ପୂଜା ହେଇଥିଲା, ଗରମ ଥିଲା କିଛି ମୁଁ ଜାଣିନି, ଆଉ ଗୋଟେ ପୂଜା ହେଇଥିଲା ଉକୁଲେ। ପୁଅ ପିଲା ଗଲେ ଏଇ ସମସ୍ତେ ଦେଖିବେ, ସାର୍ ମନେ ହେଇଥିଲେ ଆମେ ଖାଇକି କେଉଁଟା ବସିଲୁ, ତାରା ହେଇଥିଲା ଆମେ ବସିଥିଲୁ ଦେଖୁଥିଲୁ। ପୁଅମାନେ ନୁହଁ ଗଲେ, ଆମ ପୁଅ ମାନେ ନହେଲେ ତାଙ୍କ ପୁଅମାନେ ଗଲେ, ଝିଅମାନେ ଗଲେନି, ସମସ୍ତେ ଦେଖେଇଲେ ଫୁଲ, ଫୁଲ ଦେଖିକି ତାଙ୍କ ପଡ଼େଇଲେ, ପୁଅ ପିଲା ପଡ଼େଇଲେ, ଝିଅ ପିଲା ଉଠିଲେ କନେକେ ବସିଥିଲା କାନ୍ଥରେ, ସେ କ'ଣ କୁହନ୍ତି ବସେ ବି କ'ଣ କୁହନ୍ତି ବସେ ବି କାନ୍ଥ କାନ୍ଥ କୁହନ୍ତି କାନ୍ଥ ବସିଥିଲୁ, ମୁଁ କାନ୍ଥ ବସିଲି, ଆମେ ପିଲାମାନଙ୍କ କାନ୍ଥରେ ବସିଥିଲା, ଉଠିଲୁ ନାଇଁ ଉଠିକି ଗଲୁ ବୁଲୁ ଗଲୁ ବୁଲୁ ବୁଲୁ ଉଠିକି ନୁହଁ ଗଲୁ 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 ଏଠି ପହଞ୍ଚିଲୁ। ଫୁଲ ଥଇଥିଲା, ଫୁଲ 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 ଥଇଥିଲା ଚାର ଉପରେ, ଏଠି ଆମେ ଗଲୁ, ସମସ୍ତେ କହିଲେ ଆମେ ଆଣିଲୁ, ସମସ୍ତେ କହିଲେ ଆମେ ବି କହିଲୁ ଥ୍ୟାଙ୍କ ୟୁ। ଟାଟା ମୋତେ ମାଡ଼ ତ କହୁଛି ଜନମ ଦେଇ ବଡ଼ାଇ ଯିଏ ସିଏ ତ ମୋର ମା, କାନ୍ଦିଲେ ମୁଁ ହସେଇ ଦି ସିଏ ତ ମୋର ସା, ସିଏ ତ ମୋର ସା, ଖାଇବାକୁ ଦିଏ ମନ ଖୁସିରେ। ଆଜି ଥଣ୍ଡା ହେଉଛି, କ୍ଷୀରି କଚୋଡ଼ି ଗଜା ଖାଇବାକୁ ଦିଏ ମନ ଖୁସିରେ, କ୍ଷୀରି କଚୋଡ଼ି ଗଜା କଇନ ଗପ ଶୁଆଇ ଦିଏ, ଲଗାଇ ଚେରି ମଜା ଲଗାଇ ଚେରି ମଜା, ହଇନ ନଗ ପାଖରେ ବସି କରାଇ ସେବା ଆମର, ଭଲ ମଣିଷ କରିବ ବୋଲି ପୂଜେଇ ସିଏ ଠାକୁର, ପୂଜେଇ ସିଏ ଠାକୁର, ତାପରେ କେହି ଜଗତେ ନାହିଁ ସିଏ ତ ମା, ମା ମନେ ଦେବିନି ଦୁଃଖ ରଖିବି ତାର ନା, ରଖିବି ତାର ନା, ମା ମନରେ ଦେବିନି ଦୁଃଖ ରଖିବି ତାର ନା, ରଖିବି ତାର ନା, ମା ମନରେ ଦେବିନି ଦୁଃଖ ରଖିବି ତାର ନା, ରଖିବି ତାର ନା, ରଖିବି ତାର ନା। ଥ୍ୟାଙ୍କ ୟୁ। ଆଉ ଦେଉଛି ଢାଉ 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 ବାଜୁଛି ବାଜା, ମଧୁର କହଇ ହଇ ସଜା, ବଂଶ ମାମୁ କର ଧନୁଯାତର, କୁଷ୍ଠକୁ ହଇଛି ଡକା, କୁଷ୍ଠକୁ ହଇଛି ଡକା, ପାଗର ହାତି ଶରୀର ଦରି, ପାଗର ହାତି ଶରୀର ଦରି, କୁଷ୍ଠ ଧରିରେ ତ ଶୁଣ୍ଢ କୋବିଡ଼ି, କୁଷ୍ଠ ଧରିରେ ତ ଶୁଣ୍ଢ କୋବିଡ଼ି, ପାଗର ହାତି ପାଗର ହାତି, ଆଣ୍ଠୁ ମାରିଗଲେ ପଡ଼ି, ଆଣ୍ଠୁ ମାରିଗଲା ପଡ଼ି, ପାଗର ହାତି ଆଣ୍ଠୁ ପାଗର ହାତି ଶରୀର ଦରି, କୁଷ୍ଠ ଧରିଲେ ତା ଶୁଣ୍ଢ କୋବିଡ଼ି, କୁଷ୍ଠ ଧରିଲେ ତା ଶୁଣ୍ଢ କୋବିଡ଼ି, ପାଗର ହାତି ଆଣ୍ଠୁ ମାରିଗଲେ ପରି, ଆଣ୍ଠୁ ମାରିଗଲେ ପରି, କୁକୁଡ଼ା ମୁଣ୍ଡରେ ରାନୀ ମୁଙ୍ଗୁଟ ହେ, ଏଇଟା ଭୁଲିଗଲା, କଟ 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 ହେଲା, ଆମଟା ଭୁଲ କହିଥିଲା, ଆଉ କିଛି କହିଲାନି। କାଉତ କଳା କୁଇରି କଳା କଳକ ଜର ପାତି, ହନୁମାନଙ୍କର ମୁହଁଟି କଳକ ଜର ହାତି, କଳକ ଜର ହାତି, ମା
ମା ମଣ୍ଡାରେ ସିନ୍ଦୁର ତ ପାଟି ପିଟି ପିଆଲାଲ ମାମୁଣ୍ଡାରେ ସିନ୍ଦୁରଟା ପାଟି ପିଟି ପିଆଲାଲ ହଳଦୀ ହଳଦୀ ହରଦିଆ ପାଚେରୀ ପାଚି ପାଚିରିଆ କଦଳୀ ହରଦିଆ ରଖିଲେ ଯିବ ଶାଢ଼ୀ ପାଟା ହରଦୀ ହରଦିଆ ହରଦୀ ସୁନା ଚୁଡ଼ି ଦୁଃଖଟା ଭାବୁଛି କେତେ ତମ ରୁଆଟା କହିବ କମିବ କିଛି ରଖିବେନି ମାମାକୁ ଏଇକଥା ମୁଁ ଫେରେଇବି ରଖିବିନି ପାରିବିନି ଖଣ୍ଡେ ପାରିବିନି।